ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାର ଭଲ ଥାଉ ସମସ୍ତେ। ତ ଭାଇମାନେ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ, କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆସିଗଲା ଆମର ଲକ୍ଷ୍ମୀ ପୂଜା ଟାଇମ୍। ଏଇଖିଣି ଲକ୍ଷ୍ମୀ ପୂଜା, ଆଜି ଲକ୍ଷ୍ମୀ ପୂଜା ଆଜି ଆରମ୍ଭ ହେଉଛି, ପୂଜା ବସିଛି ଆଜି। ତ ଆଜି ଯିବା ଭାଇମାନେ, ଆମ ଗାଁ ପାଖରେ ହେଉଛି ଖଣ୍ଡଗତା, ସେଇଠି ଲକ୍ଷ୍ମୀ ପୂଜା ସବୁ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ତ ବିଳମ୍ବ ନାହିଁ କରିକି ସେଠିକି ଯିବା ଲାଗି ଚେଷ୍ଟା କରିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ନା, ତ ଏଠି ଦେଖିବା କିନିକିରା ହେଉଛି କାର୍ଯ୍ୟକ୍ରମ, କିନିକିରା ସବୁ ସଜାସଜି ଡେକୋରେସନ୍ କିନିକିରା ହେଇଛି। ତ ଏଠି ବିଶାଳ ରକ୍ତଦାନ ଶିବିର ଗୋଟେ କରାହେଇଛି, ତାଙ୍କର ହେବ 13 ତାରିଖ ଦିନ। ନିହାତି ଆସିକି ଗୋଟେ ବ୍ଲଡ଼୍ଟେ ଦେଇଦେବ, ନିହାତି ଆସିକି ଦେଇଦେବା ବୋଲି ତ କହିଦେଲେ ହେଇଯିବନି ଭାଇମାନେ, ଚେଷ୍ଟା କରିବା ଆସିବା ପାଇଁ। କିନ୍ତୁ ନିହାତି ମୁଁ ଚେଷ୍ଟା କରିବି ଆସିବା ଲାଗି, କିନ୍ତୁ ମୁଁ ବହୁତ ଦିନରୁ ଚେଷ୍ଟା କଲି ନା ଯେ ଦେବା ଲାଗି ବୋଲି, କେଉଁଠି ବ୍ଲଡ଼୍ ବ୍ୟାଙ୍କ୍ଟେ ପଡ଼ନ୍ତା ଯଦି ଦିଅନ୍ତେ, କିନ୍ତୁ ବ୍ଲଡ଼୍ ବ୍ୟାଙ୍କ୍ ସେଇଟା ନାହିଁ ପଡ଼ିଥିଲା। ଆମ ବାମ୍ବୁର ସବୁ ବର୍ଷ ବ୍ଲଡ଼୍ ବ୍ୟାଙ୍କ୍ ପରେ ଅକ୍ଟୋବର 2 ତାରିଖ ଦିନ, କିନ୍ତୁ ଏ ବର୍ଷ ନାହିଁ ପଡ଼ି, ତ କେନ୍ସିରେ ଦେଇ ହେଇନି ବ୍ଲଡ଼୍। କିନ୍ତୁ ଏବଂ ନିହାତି ଏଠି ଲକ୍ଷ୍ମୀ ପୂଜା ଅବସରରେ ନିହାତି ଖଣ୍ଡଗତାରେ ବ୍ଲଡ଼୍ଟେ ଦେବା ଲାଗି କେପିଅନଙ୍କ ତରଫରୁ ମୁଁ ଚେଷ୍ଟା। ଫାଇନାଲି ଆଜି ଆସିକି ଆମେ ପହଞ୍ଚି ଯାଇଛୁ ଖଣ୍ଡଗତା ଲକ୍ଷ୍ମୀ ପୂଜା ମଣ୍ଡପରେ, ଟିକେ ଦେଖିବା କେମିତିକା ପୂଜାପୂଜି ହେଉଛି। କିଛି ଡେକୋରେସନ ବନାଯାଏ, ଏଇଟା ହବ ଅପେରା, ଏ ଯେଉଁ ଅପେରା ଗାଡ଼ି ଆଲାନ୍ସ କରିବା ନା, ବାଉଁଶ ଫାଉଁଶ ସବୁ ଗଦା ହେଲା ନା, ଅପେରା ହବ ପୁରା ସାଂଘାତିକ ଭାବରେ ଅପେରା ହବ। ତ ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପାଖରେ, ଏଇଖିଣି ଦେଖିବା ମାଆଙ୍କର କେମିତି କ'ଣ ହେଉଛି ପୂଜା। ପୂଜା ତ ଏଇଖିଣି ସରିଲା ନା, ବୋଧେ ବେଳାକୁ ପୂଜା ହୁଏ, ତ ଏଠି ଖାଲି ଦେଖି ଦୁଖା ଦେଖିକି ପଳେଇବା ଆଉ। ଗାଡ଼ି ଆସିକି ମହଜୁଦ ହେଇଥିଲା ନା, ପୁରା ପ୍ରଚାର ବି ହେବ। ତ ଏମିତିକା ଲକ୍ଷ୍ମୀ ପୂଜା ହେଉଛି ଏଠି ଆମର କିଶନନଗର ଖଣ୍ଡଗତାରେ, ତ ପ୍ରଚାର ଗାଡ଼ି ପୁରା ରେଡ଼ି ହେଇଥିଲା ନା, ଆଜି ଅପରା ନାଇଁ ହୁଏ କାଲିଠୁ ଅପରା ଆରମ୍ଭ ହେବ, ଚେୟାର ବି ପଡ଼ିବ ବୋଲି କୁଆଡ଼େ କହୁଥିଲେ। ଦେଖିବା ଗାଡ଼ିରେ କେଉଁ ଗଣନାଟ ଫଣନାଟ କିରା ଲେଖା ହେଇଛି କିରା, ସେତକା ସେତକା ଏସବୁ ଶୋଇଛି। ତ ଏଇଟା ହେଉଛି ଯାତ୍ରା, ଏଇଟା ଯାତ୍ରା ଦରବାର ହଉ, ଯାତ୍ରା ଦରବାର ଲେଖା ହେଇଛି ଭାଇ, ମାନେ ଯାତ୍ରା ଦରବାର ପଡ଼ିବ। ପ୍ରଚାର ଗାଡ଼ି ବି ଆସିକି ରେଡ଼ି ହେଲାଣି। ତ ଏଇଟା ହେଉଛି ଯାତ୍ରା ପଡ଼ିଆ, ଏଇ ପଡ଼ିଆରେ ଯାତ୍ରା ହେବ, ଏଥିରେ ସବୁ ବାଉଁଶ ଫାଉଁଶ ସବୁ ସବୁ ଆସିଛି, ଟ୍ରକ୍ରେ ସବୁ ଆସିଛି, ଏଇଠି ହେବ ଅପେରା ଆଉ ଯାତ୍ରା ଦରବାର। ତ ଏଖନ୍ତୁ ଆମେ ଦିନ ବେଳା ଆସିଛୁ, ଏଠି ପଳେଇବା ଘରକୁ ଆଉ, ଯାତ୍ରା ହେବ କାଲିକି ଯଦି ହେବ ବୋଲେ ଆସିବା ଆଉ। ବିଶାଳ ରକ୍ତଦାନ ଶିବିର 13 ଅକ୍ଟୋବର 2022 ଗୁରୁବାର, କେପି ଅନୁଗୁଳ ନିହାତି ଆସିବ ଭାଇମାନେ, ରକ୍ତଦାନ ଟିକେ କରିବ। ବହୁତ ଦିନ ଟିକେ ରକ୍ତଦାନ କରିବି ବୋଲି ଭାବୁଛି ଯେ ନୁହେଁ କରିପାରିବାକୁ, ଆଜି ପୁତ୍ର କରିଦେବା ଆଉ। ତ ଏଇଠି ଭାଇମାନେ ମଣ୍ଡପର ଜଷ୍ଟ ଟିକେ ଆଗରେ ସ୍କୁଲ ଅଛି, ସେ ସ୍କୁଲରେ ସବୁଦିନ ଭୋଗରାଗ ସବୁ ହେଉଛି, ଅରୁଆ ଭାତ ଡାଲମା କଟା ଆଣିଛି। ତ ଆଜି ତ ଆମେ ଗାଧେଇ ପାଧେଇ ନିୟମ ଆସିଥିଲୁ, ନାଇଁ ଗାଧେଇ ବୋଲି ଯଦି ନାଇଁ ଖାଉ, ଟିକେ ଅରୁଆ ଭାତ ଟିକେ ଖାଇଥାନ୍ତେ, ମାଆଙ୍କର ପ୍ରସାଦ ଟିକେ ପାଇଥାନ୍ତେ, କିନ୍ତୁ ଟିକେ ସ୍ନାନ ଟିକେ ନାଇଁ କରି, ତ ସେଥିପାଇଁ ବୋଲି ଆମେ ପଳଉଛୁ। ପୁଣି ଆଉ ଦିନେ କେବେ ଆସିଲେ, କାଲିକି ଆସିଲେ ପୁଣି ଖାଇବା, ଲୋକ ଟିକେ ଖାଇକି ନିହାତି ଯିବା, ଆଜି ଭିଡ଼ିଓ ଏଠି ରହିଲା, ପୁଣି ଦେଖା ହେବ ଆଉ ଦିନେ ଭିଡ଼ିଓରେ। ଭାଇ ଭାଇମାନେ ଆଉ ଗୋଟେ କଥା ମୁଁ ମୋ ତରଫରୁ କହୁଛି, ଯଦି ବି କିଏ ରକ୍ତଦାନ ଦେବା ପାଇଁ
ଆଗ୍ରହ ଆଗ୍ରହ ଆସିକି ମାଙ୍କରେ ମାଙ୍କ ପାଖରେ ପାଖରେ ଲଣ୍ଡନ ପୂଜା ସ୍କୁଲରେ ଗୁରୁବାର ଦିନ ଯଦି ବି କିଏ ଦେବା ପାଇଁ ଆସିକି ପ୍ଲିଜ୍ ରକ୍ତଦାନ ମାଙ୍କ ଉପରେ ଦେଇ ଦିଅନ୍ତୁ।